ସାଇ ବାବୁ ତମର ମୋର ଯେଉଁ କଥାବାର୍ତ୍ତା ହେଉଛି ତମକୁ ଭଲ ଲାଗୁଛି ଶୁଣିବାକୁ? ହଁ ଶୁଣିକିରି କିଛି ବୁଝୁଛ କି ଶିଖୁଛ କି ଜାଣୁଛ କି ନାହିଁ? ହଁ କିଛି ଶିଖୁଛ? ଆଜିର ଗୋଟେ ଖବର କହିବି, ମୁଁ କ'ଣ କରୁଛି? ହେ ବୁଲୁଛି ନାଇଁ କି? ହେ ଯାହା ହଉ ଘର ଘର ବୁଲୁଛି। ଆଜି ଘର ଘର ବୁଲୁଥିଲି ସେଇ ଜିନିଷ ଧରି ବିକିବାକୁ ଯାଇଥିଲି। ବିକିଲା ଭିତରେ ଗୋଟେ ଜିନିଷ ଜାଗାରେ ଦେଖିଲି, କାହା ନାଁ ଫା ନେବନି, ଲୋକ ଖରାପ ଭାବିବେ। ଏ ଟଙ୍କା 400-500ର ମାମଲା ଥିଲା। ପଇସା ତାଙ୍କ ପାଖରେ ନଥିଲା, ବୁଝିବନି। ଟଙ୍କା 400 ପାଇଁ ସେ 5 ଥର ଦୌଡ଼ିଲେ। ଆଗେ ଗୋଟେ ବଡ଼ ନୋଟ ଦେଲେ, ତାପରେ ତା ପାଖକୁ ଛୋଟିଆ ନୋଟ ଦେଲେ, ତା ପାଖକୁ ଖୁଚୁରା କଏନ୍ ଗଣିକିରି ଦେଲା ପରେ ତାଙ୍କ ପଇସା ସମ୍ପୂର୍ଣ୍ଣ ହେଲା। ତାମାନେ ତୁମେ କ'ଣ ବୁଝିଲ କହିଲ? କିଛି ବୁଝିପାରିଲ? ଯଦି ପଇସା ବାଲା ଲୋକ ସିଏ ହେଇଥାନ୍ତେ, ସେ ଗୋଟାଏ ବଡ଼ ନୋଟ ଧରେଇ ଦେଇଥାନ୍ତେ, ମାନେ ଗୋଟେ 500 ଟଙ୍କିଆ ଧରେଇ ଦେଇଥାନ୍ତେ ଛୋଟ ଛୋଟ ପିଲା। କିନ୍ତୁ ସେ ଆଣି ଖୁଚୁରା ଗଣିକି ଦେଇକିରି ଜିନିଷଟା ନେଲେ। ଅର୍ଥାତ୍ ତାଙ୍କ ପାଖରେ ସେତେ ପଇସା ନାହିଁ, ବା ତା ବାପା ଭାଇ ପାଖରେ ମା ପାଖରେ ସେତେ ପଇସା। ତାହେଲେ କହିଲୁ କେତେ କଷ୍ଟରେ ଲୋକ ଚଳୁଛନ୍ତି। ହଁ ଲୋଭରେ ମାଛ ମାଂସ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଯେତେବେଳେ ପିଲା ପ୍ରେସର ଦେଉଛନ୍ତି, ବାପା ମା କଥା କାଟି ପାରୁନାହାନ୍ତି, କେତେ କଷ୍ଟ ଲାଗୁଥିବ। ତାମାନେ ଘରେ ଯଦି ତୋ ମାମା ତା ଗଡ଼ରେଜରେ ଥିବା ସବୁଠୁ ଦାମୀ ଲୁଗା ପିନ୍ଧି ବୁଲିଲା କାରବାର ହେଲା, ତୁ ଜାଣିବୁ ମାମାର କିଛି ଦୋଷ ଅଛି, ନଚେତ ସେଇ ଲୁଗାଟା ହିଁ ତାର ଶେଷ ଲୁଗା। କ'ଣ ବୁଝିପାରିଲ? ଯଦି ତମ ମାମା ତମ ମାନେ ଭାବିନିଅ ସବୁଠୁ ଭଲ ଶାଢ଼ୀ ଗୋଟା ପିନ୍ଧି କାରବାର ହେଉଛି, କିଛି ସମୟ ଖୁସି ଲାଗିପାରେ, କିନ୍ତୁ ଜାଣିବା ଲୋକ ଜାଣିବ ସେଇଟା ତାର ଶେଷ ଶାଢ଼ୀ। ଅର୍ଥ ପରିସ୍ଥିତି ଅସମ୍ଭାଳ ବେଳେବେଳେ ହେଇଯାଏ। ଖୁଚୁରା ପଇସା କେତେବେଳେ ଗଣାଯାଏ? ଯେତେବେଳେ କିଛି କେଉଁଠି ଆଉ ନଥାଏ, ହଁ କି ନାହିଁ? ଏଥିରୁ ବୁଝିଲ କ'ଣ? ଏଇଆ ବୁଝିବା ଉଚିତ ଯେ ଆମେ ଅଯଥା ଖର୍ଚ୍ଚ କରିବା ନାହିଁ। ବେଫାଲତୁ ଖର୍ଚ୍ଚରେ ବାପା ମାଆଙ୍କୁ ପ୍ରେସର ଦେବା ନାହିଁ। ଆଚ୍ଛା ଛାଡ଼, ଏସବୁ ଛାଡ଼। ତମ ବାପା ମା ତମ ସେବା କରୁଛନ୍ତି ନା ନାହିଁ? ତମେ ଖାଉଛ, ପିଉଛ, ପିନ୍ଧୁଛ, ଲଗାଉଛ, ଦେଉଛନ୍ତି ନା ନାହିଁ? ବଡ଼ ହେଲେ କ'ଣ କରିବ? ଚାକିରି ଫାକିରି ତ କରିବ, ଟଙ୍କା ରୋଜଗାର ତ କରିବ, ଗୋଡ଼େଇ ବାଡ଼େଇବ କି ନାହିଁ? ହଁ କରିବନି? ହଉ ଦେଖାଯାଉ। ଏମିତିଆ ପୁଅ ସମସ୍ତଙ୍କୁ ଜୁଟନ୍ତୁ, କିନ୍ତୁ ବଡ଼ ହେଲେ ଜାଣିବା କ'ଣ କରୁଛି ନାହିଁ।